हेलो हेलो हाँ କୋଉଠି ଅଛ? ये କିଏ ଛାତ ଉପରକୁ କୋଉଠି ଅଛ ତମେ କହିଲ? ହ୍ୟାଲୋ ହାତ ଉପରକୁ ଡାକିଲି ଆଉ କଣ ମୁଁ ତମ ଛାତ ଉପରେ ଠିଆ ହେଇଯାଇଛି। ତମେ କୋଉଠି ଅଛ? ସରି ରଙ୍ଗ ନंबर। ରଙ୍ଗ ନମ୍ବର ପାଗଳ ନା କଣ? ତମେ ଛାତ ଉପରେ ଠିଆ ହେଇଛି କହୁଛ ରଙ୍ଗ ନମ୍ବର। अरे ये कथा କି କଥା କଣ? किए मु तुमको चिन्हिनी ତମେ କଣ ପାଇଁ ମତେ ଡାକୁଥିଲ? ତମର ଯଦି ଆସିବାର ହିଁ ନଥିଲା ତମେ ମତେ କଣ ପାଇଁ ଡାକୁଥିଲ? କୋଉ ଦିନ ତମକୁ କିଏ କହିଲେ? କୁଆଡେ ଯିବି ଏବେ ତମେ ମତେ କୁହ। ମତେ ତମ ଛାତ ଉପରେ ଡାକିଲେ ମୁଁ ନଳ ଚଢି ପଳେଇ ଆସିଲି। ଓହ୍ଲେଇବନି ଏବେ କଣ କରିବି? ଗୋଟେ କାମ କରୁନ ସେଇଠୁ ଡେଇଁ ପଡ ତଳକୁ। ମାନେ ଭଲ କଥା କହୁଛ ମୁଁ ବଞ୍ଚିବି? ନ ବଞ୍ଚିକି କଣ ନେଉଟେଇଥାନ୍ତ କି? ତମେ ମତେ ଡାକିଲ ମୁଁ ବଞ୍ଚିକି ଲେଉଟେଇଥାନ୍ତି। ତମ ଘରକୁ ଗଲେ ପିଠା ପିଠା ଲେଉଟେଇବିନି? ଆରେ କିଏ କୁହ କହିବ ଯେ କୁହ ନା ଫୋନ କାଟିବି ବ୍ୟସ୍ତରେ ଟିକେ ଅଛି। କଣ ମାନେ କାନ୍ଦ ଲାଗୁଛି। ତମେ ମତେ ଛାତ ଉପରକୁ ଡାକି ଦେଇକି ତମେ କହୁଛ ଭାଇ ମୁଁ ତଳକୁ କାହାକୁ ପଳା। ଆଜି ପର୍ଯ୍ୟନ୍ତ ଛାତ ଉପରକୁ ଡାକେନି। ଫାଷ୍ଟ କଥା ହେଲା ଆଜି ପର୍ଯ୍ୟନ୍ତ ଡାକିନ ତ ଆଜି କେମିତି ଡାକିଲ? ଏତେ ବଡ ଭୁଲ କେମିତି ଗଲା? ଭାଇ ରେ ମୋ ମୁଣ୍ଡ ଖରାପ ଅଛି। ଭାଇ ପୁଣି କାହାକୁ କହୁଛ? ବକିଦେବି କଣ କରିବ? ବକିଦେବି ଗପି ଦବ? DJ